ରେଷ୍ଟ ଡେରେ ମୁଁ ଆଜି ଦିନସାରାରେ କ'ଣ କ'ଣ କଲି ଏବଂ କୁଆଡ଼େ ବୁଲିବା ପାଇଁ ଗଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଆଜି ହେଉଛି 100 ଡେ ଚ୍ୟାଲେଞ୍ଜର 12 ଡେ ଆଉ ମୋ ରେଷ୍ଟ ଡେ। ସକାଳ 5ଟାରୁ ଉଠି ମୁଁ ଗାଧେଇ ପଡ଼ି, ଗରମ ପାଣି ପିଇ ମୁଁ ଏବଂ ମୋ ସ୍ତ୍ରୀ ବାହାରି ଗଲେ ଚିଲକୁର ବାଲାଜୀ ଟେମ୍ପୁଲ। ଚିଲକୁର ବାଲାଜୀ ଟେମ୍ପୁଲ ହାଇଦ୍ରାବାଦ ସିଟି ସେଣ୍ଟରରୁ ପାଖାପାଖି 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ଟେମ୍ପୁଲଟି ଭିଜା ବାଲାଜୀ ଟେମ୍ପୁଲ ନାଁରେ ମଧ୍ୟ ପ୍ରସିଦ୍ଧ। ଆପଣ ଦେଖିପାରୁଥିବେ ମନ୍ଦିର ପରିସର କେତେ ସୁନ୍ଦର ଦେଖାହେଉଛି ଏବଂ ମନ୍ଦିର ଭିତରେ ଯାଇ ଆମେ ଦୁଇ ଜଣ ପୂଜା ପାଠ କରି, ସେଠି ଟିକେ ବସି ଧ୍ୟାନ କରି ଆମେ ପୁଣି ତାପରେ ଘରକୁ ଫେରିଲୁ। ଫେରିଲା ବେଳେ ଏହି ସୁନ୍ଦର ଦୃଶ୍ୟଟିକୁ ଦେଖିବା ପାଇଁ ଆମେ କିଛି ସମୟ ପାଇଁ ଅଟକି ଗଲୁ। ଘରେ ଆସି ପହଞ୍ଚି ମୁଁ ଖାଇଲି ଟିକେ ଅଙ୍ଗୁର। ତାପରେ ମୁଁ ଡୁଗୁ ସାଙ୍ଗରେ ଟିକେ ଖେଳିବା ପାଇଁ ଲାଗିଲି। ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ସନ୍ତୁଳା ଆଉ ପାଲକ ପନିର ତରକାରୀ। ଅଫିସ୍ କାମ କରୁ କରୁ ଆମକୁ ଜଣାପଡ଼ିଲା ଭାତ ଟିକେ ବି ହଜମ ହେଇନି। ତେଣୁ କ'ଣ କରିବା, କ'ଣ କରିବା କହି ଆମେମାନେ ଡୁଗୁ ସାଙ୍ଗରେ ଟିକେ ଲାଗିବା ପାଇଁ ଷ୍ଟାର୍ଟ କଲେ। ତାପରେ ଶେଷରେ ରାତିରେ ରୁଟି ଆଉ ସନ୍ତୁଳା ଖାଇ ଶୋଇଲେ।